ନୂଆ ଗୋଟେ କାହାଣୀ ସହିତ ମୁଁ ସୁଶାନ୍ତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ନୂଆ ନୂଆ କାହାଣୀ ଦେଖନ୍ତୁ। ମହାଭାରତ ସମୟର କଥା। ସେ ସମୟରେ ପାଣ୍ଡବ ଏବଂ କୌରବ ପୁତ୍ରମାନଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟ ଶିକ୍ଷା ଦେଉଥିଲେ। ଥରେ ଗୁରୁଦେବ ତାଙ୍କର ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ଇଚ୍ଛା ପ୍ରକାଶ କଲେ। ଏହାପରେ ସେ ସର୍ବପ୍ରଥମେ ଦୁର୍ଯ୍ୟୋଧନଙ୍କୁ ନିଜ ପାଖକୁ ଡାକିଲେ। ପରୀକ୍ଷା କରିବାକୁ ଯାଇ ସେ କହିଲେ, "ତୁମକୁ ଜଣେ ଭଲ ଲୋକର ସନ୍ଧାନ ନେବାକୁ ହେବ। ସେହି ଭଲ ଲୋକଟିକୁ ପାଇବା କ୍ଷଣି ତାକୁ ମୋ ନିକଟକୁ ଆଣି ଆସିବାକୁ ହେବ।" ଗୁରୁଦେବଙ୍କୁ ପ୍ରଣାମ ଜଣାଇ ଦୁର୍ଯ୍ୟୋଧନ ସେହିପରି ଭଲ ଲୋକଟିର ସନ୍ଧାନରେ ଲାଗିଗଲେ। ଜଣେ ଭଲ ଲୋକର ସନ୍ଧାନରେ କିଛି ଦିନ ଘୁରି ବୁଲିବା ପରେ ଶେଷରେ ଦୁର୍ଯ୍ୟୋଧନ ଫେରି ଆସିଲେ। ଫେରି ଆସି ସେ ଗୁରୁଦେବଙ୍କୁ ଆଶ୍ରମରେ ଜଣାଇଲେ, "ମୁଁ ମନ ଧ୍ୟାନ ଦେଇ ଆପଣ କହିବା ମୁତାବକ ଭଲ ଲୋକଟିକୁ ଖୋଜିବାରେ ଲାଗିଲି। ବହୁତ ଖୋଜିଲା ପରେ ବି ମୋତେ ଜଣେ ହେଲେ ଭଲ ଲୋକ ମିଳିଲେ ନାହିଁ।" ଦୁର୍ଯ୍ୟୋଧନଙ୍କ ଠାରୁ ସବୁ ଶୁଣି ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, "ଠିକ ଅଛି ବତ୍ସ, ତୁମେ ଏବେ ଯୁଧିଷ୍ଠିରଙ୍କୁ ମୋ ନିକଟକୁ ଡାକି ଆଣ।" ଯୁଧିଷ୍ଠିର ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ସାକ୍ଷାତ କରିବାରୁ ସେ ତାଙ୍କୁ କହିଲେ, "ହେ ଯୁଧିଷ୍ଠିର, ତୁମକୁ ଗୋଟିଏ କାମ କରିବାକୁ ହେବ। ଏହା ତୁମ ପାଇଁ ମୋର ପରୀକ୍ଷା ବୋଲି ଭାବିପାର। ତୁମକୁ ଜଣେ ଖରାପ ଲୋକକୁ ଖୋଜି ବାହାର କରିବାକୁ ହେବ। ସେମିତି ଲୋକଟିଏ ପାଇବା ମାତ୍ରେ ମୋ ନିକଟକୁ ନେଇ ଆସିବାକୁ ହେବ।" କିଛି ଦିନ ପରେ ଯୁଧିଷ୍ଠିର ବି ଏକା ଏକା ଫେରି ଆସିଲେ। ଆଶ୍ରମରେ ପହଞ୍ଚି ଗୁରୁଦେବଙ୍କ ନିକଟକୁ ଯାଇ କହିଲେ, "କ୍ଷମା କରିବେ ଗୁରୁଦେବ, ମୁଁ ବହୁତ ଖୋଜିଲି, କିନ୍ତୁ ଜଣେ ହେଲେ ଖରାପ ଲୋକକୁ କେଉଁଠି ବି ଦେଖିବାକୁ ପାଇଲି ନାହିଁ।" ଏଥର ଅନ୍ୟ ଶିଷ୍ୟମାନେ ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନଙ୍କ କଥା ଶୁଣି ହଇରାଣରେ ପଡ଼ିଗଲେ। ଦୁର୍ଯ୍ୟୋଧନଙ୍କୁ ଜଣେ ହେଲେ ଭଲ ଲୋକ ମିଳିଲେନି, ଆଉ ଏତେ ଖୋଜିଲା ପରେ ବି ଯୁଧିଷ୍ଠିରଙ୍କୁ ଖରାପ ଲୋକଟିଏ ମିଳିଲାନି। ଗୁରୁଦେବଙ୍କୁ ଏହାର କାରଣ ବୁଝାଇ ଦେବାକୁ ଅନ୍ୟ ଶିଷ୍ୟମାନେ ବିନମ୍ର ଅନୁରୋଧ କଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଏଥର ବୁଝାଇ ଦେବାକୁ ଯାଇ କହିଲେ, "ଯେତେବେଳେ ଆମେ ଅନ୍ୟ ଜଣକୁ ଦେଖିଥାଉ, ଭଲ କି ମନ୍ଦ ପରଖିଥାଉ, ସେତେବେଳେ ଆମେ ତାକୁ ସେହି ନଜରରେ ଦେଖିଥାଉ, ଯେପରି ଆମ ନିଜର ଚିନ୍ତାଧାରା, ଆମ ନିଜର ନଜର ବା ଦୃଷ୍ଟି ହୋଇଥାଏ। ଯୁଧିଷ୍ଠିରଙ୍କୁ ଜଣେ ହେଲେ ଖରାପ ଲୋକ ନ ମିଳିବାର କାରଣ ହେଲା, ଯୁଧିଷ୍ଠିର ସ୍ୱୟଂ ନିଜେ ବହୁତ ଭଲ ଏବଂ ତାଙ୍କର ନଜର, ତାଙ୍କର ଦୃଷ୍ଟି ଓ ଚିନ୍ତାଧାରା ବହୁତ ଉଚ୍ଚ। ସେ ଭେଟିଥିବା ସମସ୍ତ ଲୋକଙ୍କୁ ଭଲ ଦୃଷ୍ଟିରେ ଦେଖିଲେ, ଯାହା ଫଳରେ କାହାରି ଜଣକ ଭିତରେ ତାଙ୍କୁ କିଛି ବି ଖରାପ ଗୁଣ ପରିଲକ୍ଷିତ ହେଲା ନାହିଁ। ତୁମେ ସବୁ ବୁଝି ରଖ, ଏହା କେବଳ ଆମମାନଙ୍କର ଦୃଷ୍ଟି ଓ ଅନ୍ୟ ଜଣଙ୍କ ପ୍ରତି ଚିନ୍ତାଧାରାର ତାରତମ୍ୟ ଅଟେ। ତୁମେମାନେ ଯେଉଁ ବ୍ୟକ୍ତି ଭିତରେ ଯାହା ଦେଖିବାକୁ ଚାହିଁବ, ସେ ତୁମକୁ ଠିକ ସେହିପରି ଦେଖାଯିବ।" ଏଥର ସବୁ ଶିଷ୍ୟମାନେ ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିରଙ୍କ ଭିତରେ କାରଣ ବୁଝିଗଲେ। ଶେଷରେ ସେ ପରୀକ୍ଷାରେ ଯୁଧିଷ୍ଠିର ହିଁ ବିଜୟ ହେଲେ। ଶୁଣିଲେ କାହାଣୀ? ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ନୂଆ ନୂଆ କାହାଣୀ ଦେଖନ୍ତୁ।